ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏବେ ତ ଅଚଳାବସ୍ଥା ଜାରି ରହିଛେ, ନା ଠିକ୍ ହିସାବରେ ଧାନ ଉଠିପାରୁଛେ, ନା ଚାଷୀଙ୍କର ସମସ୍ୟା ଦୂର ହେଇପାରୁଛେ। ଆଜି ଆମେ ତରବୋଡ଼ ମଣ୍ଡିରେ ଅଛୁ, ଇନେ ବି ସମାନ ଅବସ୍ଥା ଦେଖିବାକୁ ମିଳିଛେ ଯେ ବିଭିନ୍ନ ଚାଷୀଙ୍କର ଧାନ ପଡ଼ି ରହିଛେ। ତା ସହିତ ଗଲା ରାତି ଯେନ୍ ବର୍ଷା ହେଲା, ବର୍ଷାନେ ଭିଜିକରି ଗଜା ହେବାର ବି ଯାହା ଆମେ ଦେଖିବାକୁ ପାଇଛୁ। ତ ଆମର ସଙ୍ଗେ କିଛି ଚାଷୀ ଅଛନ୍, କେତେ ଦିନ ହେଲା ନା ତାଙ୍କର ମଣ୍ଡିରେ ଧାନ ପଡ଼ିଛେ, କେଁ ହେଲା ଉଠିନି ପାରୁଛେ, ତାଙ୍କର ସଙ୍ଗେ ସବୁ ଆଲୋଚନା କର୍ମା ଯେ କାଣ ହେଲା ତାଙ୍କର ପ୍ରମୁଖ ସମସ୍ୟା ରହିଛେ। କାଣ ହେଲା ଆଜ୍ଞା ଆପଣଙ୍କର ଧାନ ମଣ୍ଡିରେ ଉଠିନି? 8 ଦିନ ହେଲା ନା ଆଜ୍ଞା, ମୁଁ ଧାନ ଆଣିକି ପକେଇଛେ, ମୋର ଧାନ ଉଠବାର ନାହିଁ, ଆର୍ ପେନ୍ ବର୍ଷା ହେଲା ସବୁ ଗଜା ହେଇଗଲା ନା ଆଜ୍ଞା। ଆର୍ ସେ ମିଲ୍ ହେଲେ ମିଲର୍ ବାଲେ ନେଇ ଆର୍ ମଣ୍ଡି ହେଲେ କଟନୀ ଛଟନି କରୁଛନ୍, ଆର୍ ସବୁବେଳେ କୁଚକୁଚନ୍, ଆର୍ ଚାଲି ଦେଉଛନ୍ ନା, ଆରୁ ଧାନ ନେବାର ନି, ସବୁ ଧାନ ଗଜା ହେଇକି ପଡ଼ିଯାଇଛେ, ଚାଷୀମାନେ ହଇରାଣ ହେଉଛେ, ନା ରଖବାର ବ୍ୟବସ୍ଥା ବି ନାଇଁ, ନା ଏଇ ପ୍ରକାର ସବୁ ସମସ୍ୟା ଦେଖା ଦେଇଛେ, ଆରୁ ସବୁବେଳେ ଗାଡ଼ି ମଟର ଠିଆ ଅଛେ। ଆମର ସଙ୍ଗେ ଆଉ କିଛି ଚାଷୀ ଅଛନ୍ ଆଜ୍ଞା, କାଣା କହିବେ ଆପଣଙ୍କ ଧାନ ଯେନ୍ କଷ୍ଟ କରିକରି ଧାନ ଆଣିକରି ପକେଇଛନ୍? ଏବେ ଦେଖନ୍, 1 ମାସ କିନା ଆମେ ଟାନ ଖରାଦି ପୁରା ଖରା ଟାଣତି ଆମେ କେନୁ ଧାନ କାଟିଛୁଁ। ଆମେ ତ ଗରିବ ଘରର ପିଲା, ଚାଷ କାମ କରୁଛୁଁ, ଚାଷ କାମ ନିକଲେ ଆମେ ଚଲିଆ ଖାଇ ନିପାରୁ, ଏଇଟା ଆମର ପେଟ ହେ ଏଥିରେ। ଏ ଧାନ ଯଦି ନେଇ ଉଠିଲା ବେଲେ ଏଥିରେ ଆମେ ଆତ୍ମହତ୍ୟା କରଟା ଆମର ନିହାତି ପୁରା ଜରୁରୀ ହେ, ନିକଲେ କିନ୍ତୁ ଆମେ ବଞ୍ଚି ବି ନି ପାରୁ। ଦେଖ, ଲାଗ ଆନସୁ ଆମେ 20,000 ଟଙ୍କା ଲାଗ ଆଣିକିନା ଧାନ ଚାଷ କରୁ, ସେ ଚାଷରେ ଯଦି ଆମେ ଲାଗ ନିଦେନୁ ବେଲେ କେନୁ ଆମର ଧାନ ଯଦି ନେଇ ଉଠିଲା ବେଲେ କେନ୍ ଆଡ଼ୁ ଆମେ ଲାଗ ଦେମା? ଏଇଟାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଆମର ମଣ୍ଡି ଅଛେ, ତରବୋଡ଼ ମଣ୍ଡି, ତରବୋଡ଼ ମଣ୍ଡି ଗୋଟେ ଏନ୍ତା ଘଟିଆ ମଣ୍ଡି ନିକେ ଜୀବନ୍ତୀ କେବେ ଗୋଟେ ବି ତାର ଧାନ ପୁରା ଉନ୍ନତି ଏଖେ ନିକର୍ବାର। ଦେଖନ୍, ଇନ ବି ଯେତେ ବି ଆପଣ ଦେଖୁଛନ୍, କାହାରିକେ ପାଲ୍ ନି ଦିଆହେବାର, କାହାରି ଗାଡ଼ି ଆସିଲେ ଗାଡ଼ି ଆସୁଛେ, କେନ୍ କେ ନାଟକ କେନ୍ତା ହେଉଛେ ଯେ କେନୁ କିଛି ଯେନ୍ ଦିନ ଧାନ ସେଦିନେ ବି ନି ଉଠବାର ନା, କ୍ୟା ବିଲକୁଲ ସୁବିଧା ଏଖାନି ନା, ପାଲ୍ ଗୋଟେ ଗୋଟେ ଦେବାର କଥା, ମଣ୍ଡି ଲାଗି ନିକେ ଇନ କେନ୍ ସିମେଣ୍ଟର ଖୋଲା ବ୍ୟବସ୍ଥା କରିବା କଥା, ଆପଣ ଇନ ବି ଦେଖେଇଦେବେ, କ୍ୟାମେରାରେ ବି ଦେଖେଇଦେବେ ଯେ ଇନ ବିଲକୁଲ ଆଖା ବ୍ୟବସ୍ଥା ନାହିଁ। ଏତିକି ଯଦି ବ୍ୟବସ୍ଥା ଯଦି ନଥିତା ଯଦି ବ୍ୟବସ୍ଥା ବୋଲେ ଇଏ ଆମର ଯେନ୍ ଆମର ଇ ଧାନ ଆମର ଇଛନ୍ ଯେନ୍ତା ଗଜା ହେଇଛେ, ଇ ଗଜା ନି ହେତା ଏତକ ଗଜା ଯେତେ ଲୋକର ହେଲା ନା, ମୋର ଧାନ ବି ଆଜ୍ କେନ୍ 55% ମୋର ଗଜା ହେଇଛେ ଧାନ। ଯଦି 55% ଗଜା ହେଲା ନା ବୋଲେ ମୁଁ ଆର୍ ପେଟ କେଣା ଖାମି, ଆର କେଣା ଅନୁରୋଧ କରିବି ଆର ମୁଇଁ ମୋର। ଆମର ସଙ୍ଗେ ଆଉ କିଛି ଚାଷୀ ଅଛନ୍, ତାଙ୍କର ସଙ୍ଗେ କଥା ହେମା ଯେ କାଣ ଅସୁବିଧା ହେଇଛେ ଆପଣଙ୍କର ଏଇ ଧାନ ଯେନ୍ ପଡ଼ିକରି ରହିଛେ? ଏ ଧାନ ପଡ଼ି ରହିବାର କାରଣ ହେଉଛେ, ଯେନ୍ ଡେଟ୍ରେ ଧାନ ପଡ଼ୁଛେ ତୁରନ୍ତ ଉଠିଗଲେ ଇଏ ଅସୁବିଧା ନି ହେତା। ଏତ୍କେ ମୁଇଁ ଧାନ ଆଣିଛେ, 8 ଦିନ ହେଲା ନା, 30 ତାରିଖ ଟଙ୍କା ଏତକ ବିକ୍ରି ନେଇ ହେଇପାର୍ବା ସେ ଧାନ। ଏତ୍କେ ବର୍ଷା ମୌସମ ଆସିଗଲା ନା, ବର୍ଷାନେ ଗଜା ହେଇଗଲାନ ସେ ଧାନ। ମୁଇଁ 80,000 ଟଙ୍କା ଲୋନ୍ କରିଛେ, କେନ୍ତା କରି ଲୋନ୍ ଶୁଝିବି? ଆଜି ଡେଟ୍ରେ ମୁଇଁ ଧାନ ବୁନ୍ସି, ଚାଷ କରବାର ଦିନ ହେଲା ନା, କେନ୍ତା କରି ଫେର୍ ଚାଷ କରିବି ଆର୍ କେନ୍ତା କରି ଲୋନ୍ ଶୁଝିବି? ଆପଣ ସିଧାସଳଖ ଶୁଣୁଥିଲେ ଚାଷୀଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ସେମାନେ ଏବେ ଖରିଫ ଫସଲ ଆରମ୍ଭ ହେବାକେ ବସଲାନ, ଖରିଫ ଚାଷ ଆରମ୍ଭ ହେବାକେ ବସଲାନ, କିନ୍ତୁ ଏବେ ତ ରବି ଅମଲ ହେଇଥିବା ଧାନ ମଣ୍ଡିରୁ ନେଇ ଉଠବାର ତାର। ତ ଚାଷୀ ଏବେ ଚିନ୍ତା ନେଇ ଅଛନ୍? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।